ରାଜ୍ୟରେ ସ୍କୁଲ ସ୍ତରରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷା ନୀତି। ଫ୍ରେଣ୍ଡସ୍, ନ୍ୟାସନାଲ ଏଜୁକେସନ ପଲିସି ଇଜ୍ ବିଗ୍ ଅନ୍ ଆକ୍ସେସ ଟୁ ଏଜୁକେସନ। 2025 ସୁଦ୍ଧା ଲାଗୁ ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। ଏନ୍ଇପି ଲାଗୁ ପାଇଁ 6 ସବ୍ କମିଟି ସହ ଟାସ୍କଫୋର୍ସ ହୋଇଛି ଗଠନ। ରାଜ୍ୟରେ ତୃଣମୂଳ ସ୍ତରରୁ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ପୁସ୍ତକ ଭିତ୍ତିକ ନ ହୋଇ ପ୍ରାକ୍ଟିକାଲ ଭିତ୍ତିକ ହେବ ସ୍କୁଲ ପାଠ୍ୟକ୍ରମ। ମାତୃଭାଷାକୁ ଦିଆଯିବ ଜୋର, ଇଂରାଜୀର ଆଧିପତ୍ୟ ହେବ ଖତମ। ସ୍କୁଲ ପିଲାଙ୍କୁ ମିଳିବ ବହି ଓ ବ୍ୟାଗ୍ର ବୋଝରୁ ମୁକ୍ତି। ଖେଳକୁଦରେ ହେବ ପାଠପଢ଼ା, ପାଠ ସହ ସାଠ ବି ଶିଖିବେ ପିଲା। ନିଜ ମାତୃଭାଷାରେ ପାଠ ପଢ଼ିବାର ମିଳିବ ସ୍ୱାଧୀନତା। କେବଳ ପୁସ୍ତକ ଭିତ୍ତିକ ନୁହେଁ, ପ୍ରାକ୍ଟିକାଲ ଭିତ୍ତିକ ହେବ ପାଠପଢ଼ା। ଓଡ଼ିଶାରେ ବିଦ୍ୟାଳୟ ସ୍ତରରେ 2025 ସୁଦ୍ଧା ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏନ୍ଇପି ରାଜ୍ୟରେ ଲାଗୁ କରିବା ପାଇଁ ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ଏଥିସହ 6 ସବ୍ କମିଟି ମଧ୍ୟ ଗଠନ ହୋଇଛି। ସବ୍ କମିଟିଗୁଡ଼ିକର ପ୍ରସ୍ତାବ ଓ ସମସ୍ତଙ୍କ ମତାମତ ଆଧାରରେ ଲାଗୁ କରାଯିବ ଏନ୍ଇପି। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ବର୍ତ୍ତମାନ ଏନ୍ଇପି ଲାଗୁ ହେବାକୁ ଯାଉଛି, ଆଉ ତା ପାଇଁ ଯେଉଁ ଟାସ୍କଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ଆମେ 6 ଯେଉଁ ଥିମାଟିକ୍ ସବ୍ କମିଟି ଅଛି ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ, ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ ଏନ୍ଇପି କେମିତି ଓଡ଼ିଶାରେ ଲାଗୁ ହେବ। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଲେ ସ୍କୁଲ ଶିକ୍ଷା କ୍ଷେତ୍ରରେ ହେବ ଅଭୂତପୂର୍ବ ପରିବର୍ତ୍ତନ। ତେବେ କ'ଣ ରହିଛି ଏହି ଶିକ୍ଷାନୀତିରେ, ସ୍କୁଲ ସ୍ତରରେ ଏହା କିଭଳି କାର୍ଯ୍ୟ କରିବ, ଆସନ୍ତୁ ନଜର ପକାଇବା। ଏନ୍ଇପିରେ ସ୍କୁଲ ଶିକ୍ଷାକୁ 4 ସୋପାନରେ ବିଭକ୍ତ କରାଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ାକୁ 5+3+3+4 ଭାଗ କରାଯାଇଛି। ସ୍କୁଲର ପ୍ରଥମ 5 ପାଠପଢ଼ାକୁ ଫାଉଣ୍ଡେସନ ଭାବେ ରଖାଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମଜବୁତ ମୂଳଦୁଆ ପଡ଼ିବ। ପ୍ରଥମ 5 ମଧ୍ୟରେ 3 ପ୍ରି ପ୍ରାଇମେରୀ ସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ସାମିଲ କରାଯାଇଛି। ଏହି 5 ପିଲାଙ୍କୁ ପୁସ୍ତକ ପରିବର୍ତ୍ତେ ଖେଳକୁଦ ଓ ଅନ୍ୟାନ୍ୟ ଗତିବିଧି ଜରିଆରେ ଶିକ୍ଷା ଦିଆଯିବ। ଅର୍ଥାତ୍ ଏହି ପିଲାଙ୍କ ଉପରେ ଆଉ ବର୍ତ୍ତମାନ ପରି ବହିର ବୋଝ ରହିବ ନାହିଁ। ତେଣୁ କୁହାଯାଇପାରେ ଯେଉଁ ପିଲା ଏହି ପ୍ରକ୍ରିୟା ଦେଇ ପାଠପଢ଼ା ଆରମ୍ଭ କରିବେ ଖୁବ୍ ଭାଗ୍ୟଶାଳୀ ରହିବେ। ପ୍ରାରମ୍ଭିକ ଭାଷା କା ଜ୍ଞାନ, ସଂଖ୍ୟା କା ଜ୍ଞାନ ବଚ୍ଚୋ ମେ ସାମାନ୍ୟ ଲେଖ କୋ ପଢ଼ନେ ଔର ସମଝନେ କି କ୍ଷମତା କା ବିକାଶ ୟେ ବହୁତ ଆବଶ୍ୟକ ହୋତା ହୈ। ସ୍କୁଲ ଶିକ୍ଷାର ଦ୍ୱିତୀୟ ସୋପାନ ଅର୍ଥାତ୍ ତୃତୀୟ ଶ୍ରେଣୀରୁ 5 ଶ୍ରେଣୀ ଯାଏ ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ। ଏହି ଅବଧି ମଧ୍ୟରେ ବିଦ୍ୟାର୍ଥୀଙ୍କୁ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କଳା ଆଦି ବିଷୟ ସହ ପରିଚିତ କରାଯିବ। ପରବର୍ତ୍ତୀ ସୋପାନର ଅବଧି ବି 3 ରଖାଯାଇଛି, ଯାହାକୁ ସ୍କୁଲ ଶିକ୍ଷାର ମିଡିଲ ଷ୍ଟେଜ୍ କୁହାଯାଉଛି। ଏହି ସୋପାନରେ 6-8 ଶ୍ରେଣୀ ଯାଏ ଅନ୍ତର୍ଭୁକ୍ତ। ଏହି 3 ବିଦ୍ୟାର୍ଥୀଙ୍କୁ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ପଢ଼ାଯିବ। ସ୍କୁଲ ଶିକ୍ଷାର ଅନ୍ତିମ ସୋପାନରେ 4 ଅର୍ଥାତ୍ 9-12 ଶ୍ରେଣୀ ଯାଏ ରହିଛି। ଏହି ଶ୍ରେଣୀଗୁଡ଼ିକରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟର ଗଭୀରତାକୁ ଯିବେ। ସେମାନଙ୍କର ବିଶ୍ଳେଷଣ କ୍ଷମତା ବୃଦ୍ଧି କରାଯିବ। ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରାଯିବ। ରାଷ୍ଟ୍ରୀୟ ଶିକ୍ଷା ନୀତି ଏହାର ପ୍ରଥମ ନିଷ୍ପତ୍ତି କଲା ଯେ 5-3-8 ପର୍ଯ୍ୟନ୍ତ ଶିକ୍ଷା ପ୍ରବେଶ କରାଇବା ଆଉ ମାତୃଭାଷାରେ ପାଠ ପଢ଼ାଇବା। ଯାହାକୁ ଯିବ ଯେଉଁ ଭାଷାରେ ପଢ଼ିବ ତାର ଇଚ୍ଛାରେ, ଇଂଲିଶ ପଢ଼ୁ ଆପତ୍ତି କିଛି ନାହିଁ, କିନ୍ତୁ ପ୍ରାରମ୍ଭିକ ବିଚାରରୁ ପଢ଼ିବାର ବ୍ୟବସ୍ଥା ଯଦି ମାତୃଭାଷାରେ ନ ହେବ ତାହେଲେ ପୁରା ବୁଝିବାର ସକ୍ଷମ ହେବନି। ଗୋଟେ ହାଫ୍ ଡେଜ୍ କେକ୍ ଆମେ ତିଆରି କରିବା। ତେବେ ଜାତୀୟ ଶିକ୍ଷାନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି 11 ଓ 12 ଶ୍ରେଣୀରେ ବର୍ତ୍ତମାନ ପରି ଷ୍ଟ୍ରିମ୍ ବ୍ୟବସ୍ଥା ରହିବ ନାହିଁ। ଅର୍ଥାତ୍ ଇତିହାସ ଓ ପଦାର୍ଥ ବିଜ୍ଞାନକୁ ଏକାଠି ଜଣେ ଚାହିଁଲେ ବିଷୟ ଭାବେ ଚୟନ କରିପାରିବେ। ଏପରିକି ଆକାଉଣ୍ଟସ୍ ଓ କମର୍ସ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ
इतिहास भी पढ़ी पारे। एनिपी द्वितीय गुरुत्वपूर्ण दिगटी हेउची पंचम श्रेणी जाए पाठपढ़ा स्थानीय भाषा और भारतीय भाषा रे ही हेबो, अर्थात पंचम श्रेणी जाए इंग्राजी रे पढ़ा आउ बाध्यतामूलक हेबो नाही। षष्ठ श्रेणी रु विद्यार्थी को कंप्यूटर कोडिंग शिक्षा दिया जिबो, अर्थात भारतीय स्कूल छात्र छात्री सॉफ्टवेयर और मोबाइल एप्लीकेशन डेवलप करिबा सिखि पारिबे। खाली से नुहे षष्ठ श्रेणी रु ही छात्र छात्री को इंटर्नशिप करिबार मौका मिलिबो, अर्थात छात्र छात्री जदि कौन निर्दिष्ट विषय रुचि अच्छी से प्राक्टिकाल ज्ञान हासिल करें। छात्र छात्री जदि सॉफ्टवेयर प्रति आग्रह रही सीए कौन सॉफ्टवेयर कंपनी रे स्कूल बेलरु ही इंटर्नशिप करि पारिबे। राष्ट्रीय शिक्षा नीति 2020 स्पष्ट भावे कहुची सबु भारतीय भाषा गुडीकर महत्व अछि। प्रारंभिक अवस्था रो पढ़ेबार व्यवस्था अने बे जो प्रथम थर करकी बाल वाटिका व्यवस्था आरंभ करा जायची, बाल वाटिका 1, 2, 3 तापर 1-8 पर्यंत संभवतः मातृभाषा रे पढ़ा जीवो, एटा राष्ट्रीय शिक्षा नीतिर परामर्श। से प्रधानमंत्री नरेंद्र मोदी सबु भारतीय भाषा को राष्ट्रीय भाषा भावे कहिचंती। नवम रु द्वादश श्रेणी जाए परीक्षा सेमिस्टार आधार रे हेबो, प्रत्येक वर्ष 2 सेमिस्टार रहिबो, अर्थात प्रति 6 रे थरे परीक्षा करा जीवो। उभय सेमिस्टार रो मार्क मिसाई पिलांकर मार्कशीट प्रस्तुत करा जीवो। पिलांकर विषय घोषिबार अभ्यास को दूर करा जाय, विषय को बुझाइबा उपरे जोर दिया जीवो। पिलांकु आउ ट्यूशन रा आवश्यकता पड़िबो नाही। सेपरि बोर्ड परीक्षा रे निज पसंदर भाषा रे लेखिबार स्वाधीनता मिलिबो। एहा व्यतीत पिलांकर रिपोर्ट कार्ड आउ आग भली तयारी करा जीवनी। व्यवहार एक्स्ट्रा करिकुलर एक्टिविटीज रे प्रदर्शन एवं मानसिक क्षमता को विचार को निया जाय पिलांकु फाइनल मार्क दिया जीवो। 360 डिग्री विश्लेषण आधार रे रिपोर्ट कार्ड बना जीवो, जेउथरे छात्र छात्री निज को भी मार्क देबे, विषय शीर्षक भी मार्क देबे और सहपाठी माने भी मूल्यांकन करिबे। समस्त श्रेणी रो पाठ्य खसड़ा NCERT प्रस्तुत करिबो। एबे ओडिसा रो स्कूल गुडी करे एहार कार्यकारिता को रहिछि अपेक्षा। ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।